ସାମାନ୍ୟ ବଚସାରୁ କନଷ୍ଟେବଳଙ୍କୁ ହତ୍ୟା। ଢେଙ୍କାନାଳ ଜିଲ୍ଲା ଚାଉଳିଆ ଗାଁରେ ଘଟିଥିବା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗାଁ କମିଟି ସଭାପତିଙ୍କୁ ଖୋଜୁଛି ପୋଲିସ। ସେପଟେ ହତ୍ୟାକାଣ୍ଡ ପରେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ହତ୍ୟାକାଣ୍ଡକୁ ବିତିଲାଣି ଦୁଇ ଦିନ, ହତ୍ୟାକାରୀର ଟେର୍ ପାଉନି ପୋଲିସ। ଢେଙ୍କାନାଳ ଚାଉଳିଆ ଗାଁ ଏବେ ଖାଁ ଖାଁ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାଉଳିଆ ଗାଁର ମେଳନ ଯାତ୍ରାରେ ହୋଇଥିବା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶ୍ରୀକାନ୍ତ ସାହୁର ଟେର୍ ପାଉନି ପୋଲିସ। ଶୁକ୍ରବାର ରାତିରେ ସାମାନ୍ୟ ବଚସାରୁ ଗାଁର ରାମଚନ୍ଦ୍ର ସାହୁଙ୍କୁ ଗୁଳି କରି ହତ୍ୟା କରିଥିଲା ଗାଁ କମିଟି ସଭାପତି ଶ୍ରୀକାନ୍ତ ସାହୁ। ଭୁବନେଶ୍ୱରରେ କନଷ୍ଟେବଳ ଭାବେ କାମ କରୁଥିବା ରାମଚନ୍ଦ୍ର ମେଳନ ଯାତ୍ରା ପାଇଁ ଗାଁକୁ ଆସିଥିଲେ, ହେଲେ ଜାଣିନଥିଲେ ମୃତ୍ୟୁ ତାଙ୍କୁ ଅପେକ୍ଷା କରିଛି। ଏହି ହତ୍ୟାକାଣ୍ଡ ପରେ ଗାଁ ଏବେ ଶୂନଶାନ। ଯାତ୍ରା ବନ୍ଦ ହୋଇଯାଇଥିବା ବେଳେ ପୋଲିସ ଛାନଭିନ୍ କରୁଛି। ଚାପା ଉତ୍ତେଜନା ଥିବାରୁ ଫୋର୍ସ ମୁତୟନ କରାଯାଇଛି। ଆଗରୁ ଅନେକ ଅପରାଧରେ ଜଡ଼ିତ ଥିବା ଶ୍ରୀକାନ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ଶ୍ରୀକାନ୍ତ ଗୁଳି ମାରିଦେଲା ମୋ ପୁଅକୁ। ମୋ ପୁଅ ଠିଆ ହେଇଥିଲା, ମୋ କଥା ନାହିଁ, କଳି ନାହିଁ, କଜିଆ ନାହିଁ, ଖାଲି ତା ଭାଇକି ଚାପୁଡ଼ାଟା ମାରିଦେଲା ବୋଲି ଘା ମୋ ଭାଇକି କିଆଁ ଗୋଟେ ଚାପୁଡ଼ା ମାରିଦେଲୁ ବୋଲି ଯାଇ ଖାଲି କହିଦେଲା କି ରେ ମୋ ଚାପୁଡ଼ାଟା କିଆଁ ମୋ ଭାଇକି ମାରିଲୁ ନା ମାରିଲି ଯେ କଣଟା ହେଇଗଲା କଣଟା ହେଇଗଲା ବୋଲି ପକେଟରେ ଧରିଥିଲା ଧଇଲା ତ ମାରିଲା ଆଉ ନୋ 90 ସୋସିଆଲ ତା ନାଁରେ ଅଲରେଡି ଗୋଟେ କେସ୍ ହେଇଥିଲା। ହି ହ୍ୟାଡ୍ ଓବଟେନ୍ଡ ଅ ଫେଭରେବଲ ଅର୍ଡର ଫ୍ରମ୍ କୋର୍ଟ, ତା ଷ୍ଟ୍ରେଙ୍ଗଥରେ ସେ ବୁଲୁଥିଲୁ ଆଣ୍ଡ ଏଗେନ୍ ହି ହାଜ୍ କମିଟେଡ୍ କ୍ରାଇମ୍, ତ ସେଥିପାଇଁ ଆମେ ସବୁ ଆକ୍ସନ ନେବୁ। ସେପଟେ ରାମଚନ୍ଦ୍ରଙ୍କ ଘର ଏବେ କାନ୍ଦବୋବାଳିରେ ଫାଟି ପଡୁଛି। ସ୍ୱଭାବରେ ଅତି ଭଦ୍ର ଥିବା ରାମଚନ୍ଦ୍ରଙ୍କ ପାଇଁ ପୁରା ଗାଁରେ ଏବେ ଶୋକାକୁଳ ପରିବେଶ। ହଠାତ୍ ଶ୍ରୀକାନ୍ତ ଏଭଳି କାଣ୍ଡ ଭିଆଇବ ବୋଲି କେହି ଭାବିନଥିଲେ। ଅଭିଯୁକ୍ତକୁ କଠୋରରୁ କଠୋର ଶାସ୍ତି ଦେବାକୁ ଦାବି ହୋଇଛି। ସେ ବହୁତ ବଢ଼ିଆ ପିଲା, ମାନେ ସୁନାମୁଣ୍ଡା କଲେ ଚଳେ ଆମ ଗାଁରୁ। ତା ଇଏରେ ମାନେ ଏବେ ବି ଗାଁ ଲୋକ ବି ଝୁରୁଛନ୍ତି, ଏବେ ମୁଁ ଆଖିରୁ ସେ ଲୁହ ଆସୁଛି। ସାଙ୍ଗ ହିସାବରେ ଏତିକି ଚାହୁଁଛି ତାକୁ ମାନେ ଉଚିତ ଜଷ୍ଟିସ ଯେମିତି ମିଳୁ, ତା ହତ୍ୟାକାରୀକୁ ଯେମିତି ଉଚିତ ଜଷ୍ଟିସ ମିଳୁ, ଉଚିତ ନ୍ୟାୟ ମିଳୁ, ତା ପରିବାର ପାଇଁ କିଛି ସରକାରଙ୍କ ତରଫରୁ କମ୍ପାନସେସନ ମିଳୁ, ଆଉ ତା ହତ୍ୟାକାରୀକୁ କଠିନରୁ କଠିନ ସଜା ହଉ। ରାମଚନ୍ଦ୍ରଙ୍କ ଛାତିକୁ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଶ୍ରୀକାନ୍ତ। ଗୁରୁତର ଅବସ୍ଥାରେ ରାମଚନ୍ଦ୍ରଙ୍କୁ ପ୍ରଥମେ ଢେଙ୍କାନାଳ ଓ ପରେ କଟକ ନିଆଯାଇଥିଲା, ହେଲେ ତାଙ୍କୁ ବଞ୍ଚାଇବା ସମ୍ଭବପର ହୋଇନଥିଲା। ଏବେ ଅପେକ୍ଷା ହତ୍ୟାକାରୀ ଶ୍ରୀକାନ୍ତକୁ କେବେ ଗିରଫ କରୁଛି ପୋଲିସ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।